हेलो ସାଙ୍ଗମାନେ ଜୟ ଜଗନ୍ନାଥ। ବହୁତ ଦୁଃଖ ଲାଗୁଛି କିଛି ବ୍ଲଗ ରୁହେ ଆମ ବାଲେଶ୍ୱର ମାଟିର ଝିଅ ଆମ ପାଇଁ ଗର୍ବ ଆମ ଏବଂ ସମାଜ ପାଇଁ ଉଦାହରଣ ସୃଷ୍ଟି କରୁଥିବା ସବ୍ୟଶ୍ରୀ ଭଉଣୀଙ୍କ ବିଷୟରେ କଥା ହେବା ପାଇଁ ଭିଡ଼ିଓଟି ବନାଉଛି। ସର୍ବପ୍ରଥମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଆଉ ସବ୍ୟଶ୍ରୀ ଭଉଣୀଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଜି ନିଜେ ଭାବିଛି ଯାହା ବି ବୁଝିଛି ସବ୍ୟଶ୍ରୀ ଭଉଣୀଙ୍କର ପରିବା ପଛରେ କେବଳ ଜଣଙ୍କର ହାତ ନାହିଁ, ବହୁତ ଜଣଙ୍କର ହାତ ଅଛି। ଗୋଟି ଗୋଟି ଟପିକ୍ ଉପରେ ଜଣକ ଉପରେ ମୁଁ ରେସ୍ପନ୍ସିବିଲିଟି କରିବି। ଯାହା ବୁଝିଛି ସେମାନଙ୍କ ବିଷୟରେ ମୁଁ ସବୁ କିଛି ଉପସ୍ଥାପନ କରିବି। ସର୍ବପ୍ରଥମେ ସବ୍ୟଶ୍ରୀ ଭଉଣୀ ତ କେମିତି ଥିଲେ ତା କେହି ଜାଣିନାହାନ୍ତି, ଯେ ମିଶିଥିବ ତାଙ୍କ ସହିତ ଜାଣିଛନ୍ତି। ମୁଁ ତ ମିଶିନି ବା ଟିକେ ଭାଇ ଅଫିସିଆଲ କାଲି ଯେଉଁ ତାଙ୍କ ଭିଡ଼ିଓ ଦେଖିଲି ବ୍ଲଗ୍ ଅପଲୋଡ଼ ହେଇଛି, ଆଗରୁ ଯେଉଁ କ୍ଲିପ୍ ସବୁ ନେଇଥିଲେ ସବ୍ୟଶ୍ରୀ ଭଉଣୀ ତାଙ୍କ ମକା ଦୋକାନ ଅଛି ଟିକେ ଭାଇଙ୍କର ଜାଣିଥିବେ। ଏବେ ଗଲେ ସାମ୍ନାରେ ସମାଜସେବା ମଧ୍ୟ କରନ୍ତି, ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ବହୁତ ବଢ଼ିଆ ଲୋକଟେ। ତାଙ୍କ ବ୍ଲଗ୍ରେ ଡିକେ ଭାଇ ଅଫିସିଆଲକୁ ଯେଉଁ ସବ୍ୟଶ୍ରୀ ଭଉଣୀ କିଛି କଥା ବୁଝେଇଥିଲେ ସେଇ କ୍ଲିପ୍କୁ ଦେଖିକି ମୋ ମନ ଭିତରେ ଆସିଲା କି ସବ୍ୟଶ୍ରୀ ଭଉଣୀ ଖରାପ ନଥିଲେ, ତାକୁ ଏ ସମାଜ ଏ ଦୁନିଆ ଖରାପରେ ଦାଗ ଲଗେଇ ଦେଇଥିଲେ। ଦେଖନ୍ତୁ, କ୍ଲିପ୍ଟା ଦେଖିଲା ପରେ ଜାଣିପାରିବେ ସବ୍ୟଶ୍ରୀ ଭଉଣୀ କ'ଣ କହିଥିଲେ ଟିକେ ଭାଇକୁ ଆଉ କେମିତି କ'ଣ ବୁଝେଇଥିଲେ। ଆପଣମାନେ ବି ଶୁଣିଲେ ଆପଣମାନେ ଜାଣିପାରିବେ କିଏ ଖରାପ ଥିଲା ଆଉ କିଏ ତାକୁ ଖରାପ ସୁଝିଥିଲା। ଆଉ ମୁଁ ଏବେ ବି କହୁଛି, ଯେଉଁମାନେ ବି ତା ସାଙ୍ଗସାଥି ଅଛନ୍ତି ମୋ ଭିଡିଓ ଦେଖୁଥିବେ, ତା ନାଁରେ କେହି ବୋଲି ପଦେ ବୋଲି କେହି ବି ଖରାପ କହିବେନି, କାହିଁକିନା ସିଏ ସେ ଟାଇପର ଝିଅ ନୁହେଁ। ସମସ୍ତଙ୍କୁ ସିଏ ଭଲ ପାଇବା ଦିଏ। ଆଉ ଆପଣମାନେ ବି ଦେଖିଥିବେ ସିଏ ମତେ ବି କେତେ ସାରା ଭଲ ପାଇବା ଦିଏ। ଭାଇଙ୍କ ହସରେ କେହି ବିଟ୍ କରିପାରିବେନି ଭାଇଙ୍କୁ। ଆଉ ଭାଇ ସମସ୍ତଙ୍କୁ ବହୁତ ଭଲ ପାଇ ଦିଅନ୍ତି। ସେ ଯେତେ ଯାହାହେଲେ ବି ମୁଁ ଦେଖିଛି ତାଙ୍କ ମୁହଁରେ ସବୁବେଳେ ହସ ଥାଏ। ଯେତେ କଷ୍ଟ ଥାନ୍ତୁ ଦୁଃଖ ଥାନ୍ତୁ ଏନି ଟାଇମ୍ ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ସେଇଟା ହିଁ ସବୁଠୁ ବଡ କଥା। ଯେ ଯେତେ ମାନେ ତାଙ୍କଠୁ ଏକ୍ଚୁଆଲି ଗୋଟେ କଥା ଶିଖିବା କଥା ଯେ ଯେତେ ବି ମଣିଷ ଯେତେ ବି ଦୁଃଖରେ ଥାଉ କଷ୍ଟରେ ଥାଉ ଯେତେ ବି ଯାହା ବି ହେଇଥାଉ କିନ୍ତୁ ମୁହଁରେ ସବୁବେଳେ ସ୍ମାଇଲ୍ ରହିବା କଥା। ସେଟା ହଉଛି ସବୁଠୁ ବଡ ଜିନିଷ। ସମସ୍ତେ ତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହେଇପାରୁଛନ୍ତି, ସମସ୍ତେ ଖୋଲୁଛନ୍ତି, ହେଲେ ସେ ହେଲେ ପରେ ବି ତାଙ୍କର ମନରେ ଟିକେ ଗର୍ବ ନାହିଁ ଯେ ମୋର 10K ହେଇଯାଇଛି, ଛାଡ କଣ ଅଛି, କିଏ କାହାକୁ ପଚାରିବା, ସେମିତି ତାଙ୍କର ମନରେ ନାହିଁ। ତ 10K ହେଲେ ବି ସେ ଯେମିତି ପ୍ରଥମରୁ ଥିଲେ ଆଜି ବି ସେମିତି ବ୍ୟବହାର। ତାଙ୍କର ବ୍ୟବହାର ଏତେ ସୁନ୍ଦର କହିବାକୁ ନସଲେ। ଆମେ ତ ପର ବୋଲି କେବେ ଫିଲ୍ ହୁଏନି, ନିଜ ଭାଇ ଭଳିଆ ଫିଲ୍ ହୁଏ। ଲାଗେ ଯେ ହଁ ମୁଁ ତାଙ୍କ ଘରକୁ ତାଙ୍କ ଫ୍ୟାମିଲି ବିଲଙ୍ଗ କରୁଛି, ତାଙ୍କ ଭଉଣୀ ବୋଲି। ଯେତେବେଳେ ଆସିଲା ମୋର ସେତିକି ହଂସ ଥାଏ, ସେତିକି ଭଲ ପାଇବା ବି ମୋ ପାଇଁ ଥାଏ। ବୋଲତ ସେ ଏଚଟି ସେ ରାକ୍ଷସ ଯାହା ପାଇଁ ଆଜି ସବ୍ୟଶ୍ରୀ ଭଉଣୀ ଦୁନିଆରେ ନାହାନ୍ତି। ଆଗରୁ ଗୁରୁ ଶିଷ୍ୟର ସମ୍ପର୍କ ବହୁତ ନିବିଡ଼ ଆଉ ବହୁତ ଭଲ ଥିଲା। ଆଉ ଏବେ ଗୁରୁ ଶିଷ୍ୟର ସମ୍ପର୍କ କ'ଣ ହେଉଛି ତା ଆପଣ ଦେଖିପାରୁଥିବେ। ଏହା ଉଦାହରଣ, ଜଣେ ଗୁରୁ ହେଇକି ଛାତ୍ରଛାତ୍ରୀର ଭଲ କଥା ଚିନ୍ତା କରିବା ଅପେକ୍ଷା ଖରାପ କଥା ତାକୁ ଅବହେଳା ଚିନ୍ତା କରୁଛନ୍ତି। ଏଭଳିଆ ଗୁରୁର ସମ୍ମାନ ପାଇଁ ହକଦାର ନୁହଁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯିଏ ସମସ୍ତଙ୍କୁ ଜୀବନର ମାନେ ବୁଝଉଥିଲେ ସିଏ କେମିତି ନିଜ ଜୀବନ ବାଜିରେ ହାରିଗଲେ। ନିଜ ଜୀବନଟାକୁ ବୁଝିବାର ଥିଲା, ଏମିତି କିଛି କରିବାର ନଥିଲା। ସବ୍ୟଶ୍ରୀ ଏମିତି କିଛି କରିଛନ୍ତି ମାନେ ବହୁତ କିଛି ହେଇଯାଇଛି ଘଟଣା ଯାହାକି ଭିତରେ ରହିଯାଇଛି। ଆଉ ଏହା ପଛରେ ପ୍ରଥମ ଭୁଲ ତ ମୁଁ ଏ ନ୍ୟୁଜ୍ ବାଲାଙ୍କୁ କହିବି, ସୋସିଆଲ ମିଡ଼ିଆ ନ୍ୟୁଜ୍ ବାଲାଙ୍କୁ କହିବି। ଏବେ ଗୋଟେ ଭିଡ଼ିଓ ଯେଉଁ ଭାଇରାଲ ହେଉଛି ସବ୍ୟଶ୍ରୀ ଭଉଣୀ ଯେଉଁ ଏଇସବୁ ଘଟଣା ଘଟିଲା ପରେ ଯେଉଁ ସୋସିଆଲ ମିଡ଼ିଆରେ ବାଇଟ୍ ଦେଇଥିଲେ, ସେ ବାଇଟ୍ କାହିଁକି ଏବେ ଭାଇରାଲ ହେଉଛି, ଆଗରୁ କାହିଁକି ହେଉନଥିଲା? ଯେଉଁ ନ୍ୟୁଜ୍ ଯେତେବେଳେ ଦେଖେଇବା କଥା ସେତେବେଳେ ଦେଖାନ୍ତୁ ଆପଣମାନେ। ଯେଉଁ ନ୍ୟୁଜ୍ ସେତେବେଳେ ଦେଖିବାର ଥିଲା ଯଦି ଆପଣ ସେ ଦୁନିଆରୁ ଚାଲିଗଲା ପରେ ଦେଖେଇବେ, ସେ ଦେଖିକି ଲାଭ କ'ଣ?
ଖାଲି ଟିଆରପି ଟିକକ ପାଇ ସବୁ ଲୋକମାନଙ୍କ ସହିତ ବହୁତ ଖେଳୁଛନ୍ତି ନ୍ୟୁଜ୍ ବାଲା। ଆଉ ଗୋଟେ ଝିଅ ପିଲାକୁ ବାରବାର ଯେତିକି ବାଧିବନି ତାକୁ କଥା ସେତିକି ବାଧେ। ତମେ ତାକୁ ବାହାରେ ବ୍ଲାକମେଲ୍ କଲ, କ୍ଲାସ ରୁମ୍ରେ ବ୍ଲାକମେଲ୍ କଲ, ପରୀକ୍ଷା ଦେବାକୁ ଦେବନି, ପାସ୍ କରେଇବନି କହିଲ। ଏମିତି ସାଙ୍ଗସାଥି ମାନେ ବି ବହୁତ କିଛି ମଜା ଉଡ଼େଇଲେ, ବହୁତ କିଛି କଥା ତାକୁ ଦାଗ ଲଗେଇଲେ। ଲାଷ୍ଟରେ ଏମିତି କିଛି ହେଲା, କମ୍ପ୍ଲେନ୍ ଦେବା ପାଇଁ ସବ୍ୟଶ୍ରୀ ଭଉଣୀ ଯେତେବେଳେ ଗଲେ ତାଙ୍କ ସହିତ ମୋତେ 15 ଜଣ ଭଉଣୀ ଥିଲେ। ଆଉ 300 ଜଣ ପିଲା HOD ପାଇଁ ଠିଆ ହେଇଥିଲେ। ଆପ୍ଲିକେସନ ଦେବା ପାଇଁ ଗଲେ ତା ସାଙ୍ଗରେ ଆମେ 15 ଜଣ ପିଲା ହିଁ କେବଳ ଥିଲେ, ଆଉ 300 ଜଣ ପିଲା ସେ HOD ସାଙ୍ଗରେ ଥିଲେ। ସେ HOD ପାଇଁ ଆପ୍ଲିକେସନ ଦେଇଥିଲେ କି ଆମ ସାର୍ ବହୁତ ଭଲ, ସେ ଝିଅର କ୍ୟାରେକ୍ଟର ଖରାପ। ତାପରେ ସୌମ୍ୟାର ବାଇଟ୍ ଆସିଥିଲା ନ୍ୟୁଜ୍ରେ କି ସୌମ୍ୟା କହିଥିଲା ମୋ ସାଙ୍ଗରେ ଏମିତି ଏମିତି ହେଉଛି। ସେଇ ଟାଇମ୍ରେ ସେ 300 ପିଲା କେଉଁଠି ଥିଲେ? ସେ 300 ପିଲା ଯଦି ସୌମ୍ୟା ସାଙ୍ଗରେ ଠିଆ ହେଇଥାନ୍ତେ, HOD ସାଙ୍ଗରେ ଠିଆ ହେଇନଥାନ୍ତେ, ତାହେଲେ ସୌମ୍ୟା ଆଜି ବଞ୍ଚିଥାନ୍ତା, ଆମ ପାଖରେ ଠିଆ ହେଇଥାନ୍ତା। ତାକୁ ସେ 300 ପିଲା ଆଉ କଲେଜର ଅନ୍ୟ ପିଲା ସବୁ ଛି ଛା କରିଛନ୍ତି ବୋଲି ସେ ଏମିତି ହ୍ୟାରେସ୍ଡ ହେଇକି ଏ ଜିନିଷ କରିଛି। ଆଉ ସେଇ ପିଲାମାନେ ଏବେ ଆସି ଜଷ୍ଟିସ୍ ଚିଲଉଛନ୍ତି କି ଆମ ପାଇଁ ଏସବୁ ଜିନିଷ ହେଇଛି। ଆଉ ସେଇ ପିଲାମାନେ ବହୁତ ଭଲ, ଏବେ ସେମାନେ ଚିଲଉଛନ୍ତି ଜଷ୍ଟିସ୍ କରିବା ପାଇଁ। କ'ଣ ଜଷ୍ଟିସ୍ ବଳିଛି କ'ଣ? ସେ ଝିଅ ତ ଚାଲିଯାଇଛି। ତମେ ମାନେ 300 ଜଣ ଯଦି ସେତେବେଳେ ସବ୍ୟଶ୍ରୀ ଭଉଣୀଙ୍କ ପଛରେ ଠିଆ ହେଇଥାନ୍ତ, ଆଜି ସବ୍ୟଶ୍ରୀ ଭଉଣୀ ବୋଧେ ଦୁନିଆ ଛାଡ଼ିକି ଯାଇନଥାନ୍ତେ, ଆଜି ତମମାନଙ୍କ ସହିତ ଥାନ୍ତେ। ଚିନ୍ତା କରିକି ଆପଣ ଭାବନ୍ତୁ, ସିଏ ବି ଗୋଟେ ବାପର ଝିଅ ଥିଲା, ସିଏ ବି ଗୋଟେ ଭାଇର ଭଉଣୀ ଥିଲା, ସିଏ ବି ଗୋଟେ ମାର ଝିଅ ଥିଲା। ଯୋଉ ପଶୁମାନେ ଏଇଭଳିଆ କଥା ଚିନ୍ତା କରିଛନ୍ତି ତାଙ୍କ ବିଷୟରେ, ଥରେ ନିଜ ଭଉଣୀ, ନିଜ ଝିଅ ଆଉ ନିଜ ମା ଭଉଣୀ କଥା ଚିନ୍ତା କରିଥାନ୍ତେ ଆଗ। କଥା କହିବି, ମୁଁ ଡ୍ୟୁଟିରେ ଥାଏ, ମୋବାଇଲ ଖୋଲିଦେଲି ତ ନ୍ୟୁଜ୍ ଆସିଛି ମାନେ ସବ୍ୟଶ୍ରୀ ଭଉଣୀ ଆଉ ନାହାନ୍ତି। ମତେ ଗୋଟେ ଶକ୍ ଲାଗିଲା, ଅତରରୁ ଯେତିକି ଅତର କାନ୍ଦିଲା ଭଳିଆ ଶକ୍ଟେ ଲାଗିଲା। ତ ଏଇଠି ମୁଁ ବୁଝିବାରେ ଯଦି ଏଇ କଥା ଶୁଣିଲା ପରେ ଆମକୁ ଏତେ କଷ୍ଟ ହଉଛି, ଆମ ଆଖିରୁ ଲୁହ ଆସି ଯାଉଛି, ପ୍ରାୟ ଓଡ଼ିଶାବାସୀ ସମସ୍ତଙ୍କ ଆଖିରୁ ଲୁହ ଆସି ଯାଉଥିବ, ପ୍ରାୟ ବାଲେଶ୍ୱର ଲୋକମାନଙ୍କ ଆଖିରୁ ଲୁହ ଆସି ଯାଉଥିବ। ବାଲେଶ୍ୱର ଝିଅ ଯେହେତୁ, ପୁଣି ଏତେ ବଡ଼ ୟୁନିଭର୍ସିଟି, FAB ୟୁନିଭର୍ସିଟି, ସେଠି ଏଇଭଳିଆ ଘଟଣା ଯଦି ଘଟିବ ତ କ'ଣ କରିବା କୁହନ୍ତୁ? ଯଦି ଆମକୁ ଶକ୍ ଲାଗିଲା ଏତେ ଜୋରେ, ଥରେ ତା ବାପାଙ୍କ କଥା, ତା ମାଆଙ୍କ କଥା, ତା ଭାଇଙ୍କ କଥା ଚିନ୍ତା କରନ୍ତୁ ଆପଣମାନେ। ଏତେ କିଛି ହେଇସାରିଲା ପରେ ବି ତା ବାପା ଯୋଉ ଦେଖିଲେ ବାଇଟ୍, ତା ବାପା ଧୈର୍ଯ୍ୟ ହାରି ନାହାନ୍ତି। ମା ତ ଜାଣିଛନ୍ତି ମାଆକୁ ସମ୍ଭାଳିବା ବହୁତ କଷ୍ଟ, ମା ଧୈର୍ଯ୍ୟହରା ବହୁତ ଜଲ୍ଦି ହେଇଯାଏ, କିନ୍ତୁ ବାପା ଧୈର୍ଯ୍ୟହରା ହୁଅନ୍ତି। ଅନ୍ତର ଭିତରେ ବହୁତ କଷ୍ଟ ଥାଏ, ହେଲେ କାହାକୁ ସେ ଦେଖେଇ ପାରନ୍ତି। ଆମ ଅନ୍ତର ଏତେ କାନ୍ଦୁଛି ତ ତା ନିଜ ଘର ଲୋକ କଥା ଥରେ ଚିନ୍ତା କରନ୍ତୁ, କ'ଣ ହଉଥିବ ସେମାନଙ୍କ ଅବସ୍ଥା। ଶେଷରେ ଏତିକି କହିବି, ସବ୍ୟଶ୍ରୀ ଭଉଣୀ ଦୁନିଆରେ ଚାଲିଗଲେ, ହେଲେ ଦୁନିଆକୁ ବହୁତ ବଡ଼ କଥା, ସମାଜକୁ ବହୁତ ବଡ଼ କଥା ଶିଖେଇ ଦେଇଗଲେ। ଏତିକି ଆଉ ସବୁ ଭଉଣୀମାନଙ୍କୁ ମୁଁ କହିବି, ସବ୍ୟଶ୍ରୀ ଭଉଣୀଙ୍କ ଉପରେ ଏମିତି ସେ ଶିଖେଇଲେ କ'ଣ, ସଂଘର୍ଷ କର, ନ୍ୟାୟ ପାଇଁ ଲଢ଼, ହେଲେ କେବେ ଚରିତ୍ରରେ ରାଗ ଲାଗିଲା ପାଇଁ ଦିଅ। ଆଉ ଏତିକି କହିବି, ଯିଏ ବି ଆପଣଙ୍କ ଚରିତ୍ର ଉପରେ ଦାଗ ଲଗାଇବା ପାଇଁ ଚାହୁଁଛି ନା, ଆପଣ କେବେ ବି ତାକୁ ଛାଡ଼ନ୍ତୁନି, ଆଉ ନ୍ୟାୟ ପାଇଁ ଲଢ଼ନ୍ତୁ। ରହୁଛି, ଜୟ ଜଗନ୍ନାଥ।